ହାଇ ହ୍ୟାଲୋ ନମସ୍କାର, ମୁଁ ଜସ୍ମିତ୍, ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗ ନ୍ୟୁଜ୍ ଚ୍ୟାନେଲକୁ। ତ ନର୍ସିଂ କୋର୍ସର କାଲି ଆମର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆଉଟ୍ ହେବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନଙ୍କର ମନରେ ଯାହା ବି ସବୁ ଡାଉଟ୍ ଥିଲା ସେ ରିଲେଟେଡ୍ ମୁଁ ଅଲରେଡି ଭିଡ଼ିଓ ବନେଇ ଦେଇଛି, ତ ଆପଣଙ୍କୁ ଆଇ ବଟମ୍ରେ ଲିଙ୍କ୍ ଦେଇଦେଉଛି, ସେଠୁ ଯାଇକି ଆପଣ ଦେଖିପାରିବେ। ତ ଆଉ ଯାହା ବି ସବୁ କିଛି ଡାଉଟ୍ ରହିଯାଇଛି ଆପଣଙ୍କର, ମୁଁ ଭାବୁଛି ଏଇ ଭିଡ଼ିଓରେ ସବୁ କ୍ଲିୟର ହୋଇଯିବ। ତ ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କର ଯାହା ବି ସବୁ ଡାଉଟ୍ ରହିଲା, ଚଏସ୍ ଫିଲିଂ ଆଉ ଲକିଂ କେତେଦିନ ଆଉ କେମିତି କ'ଣ କରିବେ, ମୋବାଇଲ୍ରେ କରିପାରିବେ କି ନାହିଁ, ଆଉ ଫାଷ୍ଟ ଆଲଟମେଣ୍ଟର ସେକେଣ୍ଡ ଆଲଟମେଣ୍ଟ ଥାର୍ଡ ଆଲଟମେଣ୍ଟ ସେ ରିଲେଟେଡ୍ ବି କିଛି ଡାଉଟ୍ ଆପଣମାନଙ୍କର ଅଛି। ଆଉ ଗ୍ରିଭେନ୍ସ ଆପଣ କେଉଁ ଜିମେଲ୍ରେ ଦେବେ, କେମିତି କ'ଣ ଦେବେ, କେତେଦିନ ରହିବ ଗ୍ରିଭେନ୍ସର ଟାଇମ୍, ଆଉ ପ୍ରୋଭିଜନାଲ୍ରେ ଯଦି ଆପଣଙ୍କର ନେମ୍ ଅଛି ତ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ରହିବ କି ନାହିଁ, ତ ଏ ରିଲେଟେଡ୍ ଆଜି ଏଇ ଭିଡ଼ିଓଟି ବନେଇବାକୁ ଯାଉଛି। ତ ଭିଡ଼ିଓକୁ ଲାଷ୍ଟ ପାଇଁ ଦେଖନ୍ତୁ। ଆଉ ଯଦି ବି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି ତ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ମୋତେ ତଳେ ମୁଁ ଡେସ୍କ୍ରିପ୍ସନ୍ରେ ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମ୍ର ଲିଙ୍କ୍ ଦେଇଦେଇଛି, ଆପଣଙ୍କୁ ମୁଁ ଚାହିଁବି ମ୍ୟାକ୍ସିମମ୍ ଆପଣଙ୍କର ରିପ୍ଲାଏ ଦେବା ପାଇଁ ଆଉ ଆପଣଙ୍କୁ ହେଲ୍ପ କରିବା ପାଇଁ। ତ ଠିକ୍ ଅଛି, ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଇନାଲି ଆମର ଯେଉଁ ମୋଷ୍ଟ ଆୱେଟେବୁଲ୍ ଥିଲା କି କେବେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ, ତ ତା'ର ଡେଟ୍ ତ ଆମର ଆପଣମାନେ ଜାଣିଥିବେ 29 ନଭେମ୍ବରରୁ 2 ଡିସେମ୍ବର ଭିତରେ ଆସିବାକୁ ଯାଉଛି। ତ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ କହିଲେ ଆମେ କ'ଣ ହେଉଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲି, କିନ୍ତୁ ଆପଣମାନଙ୍କର ଇଣ୍ଟରେଷ୍ଟ ମୁଁ ଯେତିକି ଲାଗିଲା କି ଆପଣଙ୍କ ଇଣ୍ଟରେଷ୍ଟ ଅଧିକା ଅଛି ଏ ବିଷୟରେ ଜାଣିବା ପାଇଁ, ତ ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ କହିଲେ ଆମର ହେଉଛି ଗୋଟେ ମେରିଟ୍ ଲିଷ୍ଟ ଯେଉଁଥିରେ କି ଯଦି ବି କିଛି ତ୍ରୁଟି ରହିଯାଏ ନେକ୍ସଟ ଆଉ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିପାରିବ। ଆଉ ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁଟା ଆପଣ ଏଇଟା ଦେଖନ୍ତୁ, ଫାଇନାଲ୍ ମେରିଟ୍ ଲିଷ୍ଟ ଯେବେ ବି ପବ୍ଲିକେସନ୍ ହେବ ତ ସେଇଟା ହେଉଛି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁଟାକି 6 ଡିସେମ୍ବରରୁ 8 ଡିସେମ୍ବର ଯାଏ ଭିତରେ ଆସିବ, ଆଉ ସେଇଟା ହେଉଛି ଆପଣଙ୍କର ଫାଇନାଲ୍। ଆଉ ତା ଭିତରେ ଆପଣମାନେ ଆଉ କିଛି ବି ଏଡ଼ିଟ୍ କରିପାରିବେନି, ସେଇଟା ଆପଣଙ୍କର ଫାଇନାଲ୍। ଠିକ୍ ଅଛି, ତ ଆ ମଝିରେ ଯେଉଁଟାକ ରହିଲା ଦେଖନ୍ତୁ, ଆପଣମାନଙ୍କ ମଧ୍ୟରେ ବହୁତ ଡାଉଟ୍ ରହୁଛି କି ଗ୍ରିଭେନ୍ସ ଆମେ କେମିତି କରିବୁ କ'ଣ ନାହିଁ, ତ ଏ ରିଗାର୍ଡିଙ୍ଗ ମୁଁ ଭିଡ଼ିଓଟି ଟୋଟାଲ୍ ବନେଇବାକୁ ଯାଉଛି। ଆହୁରି ବି ଆପଣମାନଙ୍କର ଯେଉଁ ସବୁ ଡାଉଟ୍ ଅଛି ଆପଣମାନେ ଏଇ ଭିଡ଼ିଓରେ କ୍ଲିୟର ହୋଇଯିବେ। ତ ଦେଖନ୍ତୁ, ଗ୍ରିଭେନ୍ସ ଅଫ୍ ଆପ୍ଲିକାଣ୍ଟସ୍ ରିଗାର୍ଡିଂ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ତ ମେରିଟ୍ ଲିଷ୍ଟ ସରି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଉପରେ ଆପଣମାନଙ୍କର କିଛି ବି ଅବଜେକ୍ସନ୍ ଅଛି, ଆପଣଙ୍କ ମାର୍କ କଟିଯାଇଛି, ଆପଣଙ୍କର କାଟାଗୋରି ଭୁଲ ଆସିଛି, ଆପଣଙ୍କର ଯାହା ବି ଅଛି, ଆପଣଙ୍କର ଏ ଟୁ ଜେଡ଼୍ କିଛି ବି ଭୁଲ ଅଛି, ଆପଣମାନେ ଗ୍ରିଭେନ୍ସ ଦେଇପାରିବେ। ସେମାନେ ଆପଣଙ୍କୁ ଗୋଟେ ଜିମେଲ୍ ଦେବେ, ଆପଣଙ୍କର ତ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ 2 ଡିସେମ୍ବରରେ ପ୍ରକାଶ ପାଇବ, ତାପରେ 3ରୁ 4 ଗୋଟେ ଦିନ 2 ଦିନ ଯେଉଁ ରହିଲା ଆପଣମାନେ ଗ୍ରିଭେନ୍ସ କରିପାରିବେ। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେମିତି କ'ଣ ଗ୍ରିଭେନ୍ସ, ପୂର୍ବ ବର୍ଷ କେମିତି କ'ଣ ହୋଇଥିଲା, ପୂର୍ବ ବର୍ଷ କେମିତି କ'ଣ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଥିଲା। ତ ଦେଖନ୍ତୁ ଭିଡ଼ିଓଟି, ତ କାଲି ଆମର ଏମିତି ଭିଡ଼ିଓଟି ପ୍ରକାଶ ହେବାକୁ ଯାଉଛି। ଦେଖନ୍ତୁ ଆପଣଙ୍କର ମନେକର ଗୋଟେ ଏକ୍ଜାମ୍ପଲ୍ରେ ଦେଖନ୍ତୁ, ଯାହାର ସିରିଏଲ୍ ନମ୍ବର 1 ଅଛି, ତାଙ୍କର ଆପ୍ଲିକେସନ୍ ନମ୍ବର, ତାଙ୍କ ନାଁ ରହିଲା ପ୍ରଦୀପ୍ତ ଗୌଡ଼, ତ ତାଙ୍କ ଯଦି ଆପଣଙ୍କର ସେମିତିରେ କିଛି ଭୁଲ ଅଛି ଆପଣମାନେ ଗ୍ରିଭେନ୍ସ କରିପାରିବେ। ଯଦି କାଟାଗୋରିରେ ଭୁଲ ଅଛି ଆପଣମାନେ ଗ୍ରିଭେନ୍ସ କରିପାରିବେ, କାରଣ କାଟାଗୋରି ପାଇଁ ବି ଆମର ରିଜର୍ଭେସନ୍ ରହୁଛି। ତ ଡେଟ୍ ଅଫ୍ ବାର୍ଥରେ ଯଦି ଭୁଲ ଅଛି, କି ଆମର 10th ମାର୍କରେ କିଛି ଭୁଲ ଅଛି, କି ଆମର +2 12th ମାର୍କରେ କିଛି ଭୁଲ ଅଛି, ସେଥିପାଇଁ ଆପଣ ଟୋଟାଲ୍ ଗ୍ରିଭେନ୍ସ କରିବାକୁ ପଡ଼ିବ ଯଦି ଆପଣଙ୍କର ଭୁଲ ଅଛି। ଆଉ ଆପଣଙ୍କ ପାଇଁ ବି ସେ 2 ଦିନ ଟାଇମ୍ ଦେବ ଗ୍ରିଭେନ୍ସ ପାଇଁ, ତ ଗ୍ରିଭେନ୍ସ କମ୍ପ୍ଲିଟ୍ ପରେ ସିଏ ଏକ୍ଜାମିନ୍ କରିବେ ସେ ଗ୍ରିଭେନ୍ସକୁ, ସେ ଆକ୍ଚୁଆଲି ସେ ଆପଣ ଯେଉଁ ଗ୍ରିଭେନ୍ସ ଦେଇଛନ୍ତି ସେଇଟା ଠିକ୍ କି ନାହିଁ, ତାପରେ ସେ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ କରିବେ। ଠିକ୍ ଅଛି, ତ ଦେଖନ୍ତୁ, ତ ଏଇ ରିଲେଟେଡ଼୍ ଆପଣମାନେ ପୁରା ଆପଣଙ୍କର ଯେତେବେଳେ କାଲି ପ୍ରକାଶ ପାଇବ ଏଇଭଳି ଆପଣମାନେ ଟୋଟାଲ୍ ଡାଇରେକ୍ଟ ଯାଇ ଆପଣଙ୍କର ନାଁ ଦେଖିବେ, ଯାହା ବି ରହିଲା ଆପ୍ଲିକେସନ୍ ନମ୍ବର, କାଟାଗୋରି, ଜେଣ୍ଡର, ଆପଣଙ୍କର ମାର୍କ, ସବୁ ଏକାଡେମିକ୍ ମାର୍କ କେତେ କ'ଣ ରହିଲା ଆପଣମାନେ ଦେଖନ୍ତୁ, ଆଉ ଆପଣମାନଙ୍କର ରାଙ୍କ୍ ବି ଦେଖିନିଅନ୍ତୁ। ତ ଆପଣମାନଙ୍କର ରାଙ୍କ୍ ଦେଖିସାରିଲା ପରେ ଆପଣମାନେ ଯଦି ଆପଣଙ୍କର କିଛି ଭୁଲ ଅଛି, ଦେଖନ୍ତୁ ଏଇଭଳି ଆପଣଙ୍କୁ ଆସିବ କାଲି, ଦେଖନ୍ତୁ ଦ ଫଲୋଇଂ କ୍ୟାଣ୍ଡିଡେଟ୍ସ ଆର୍ ପ୍ରୋଭିଜନାଲି ମେରିଟ୍ ଲିଷ୍ଟେଡ଼୍ ଫର୍ ପ୍ରୋଭିଜନାଲ୍ ଆଡ଼ମିସନ୍ ଇନ୍ GNM କୋର୍ସ ଇଗ୍ନାଟ୍ସ ଦ ଷ୍ଟେଟ୍ କୋଟା ସିଟ୍ ଥ୍ରୁ ଦ କାଉନ୍ସିଲିଂ 2020-21 ପାଇଁ ଏଇଟା ଦେଇଛି ଆପଣଙ୍କର, ଏଇଟା 21-22 ପାଇଁ ଆସିବ। ଦ କ୍ୟାଣ୍ଡିଡେଟ୍ସ ଆର୍ ରିକ୍ୱେଷ୍ଟେଡ୍ ଟୁ ଗୋ ଥ୍ରୁ ଦ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆଣ୍ଡ ଇଫ୍ ଫାଇଣ୍ଡ ଏନି ଗ୍ରିଭେନ୍ସ ଟୁ ଦି ମେରିଟ୍ ଲିଷ୍ଟ ଶାଲ୍ ସେଣ୍ଡ ଦେୟାର ଗ୍ରିଭେନ୍ସ ଟୁ ଦି ଇମେଲ୍ ଆଇ ଡ଼ି କନଭେନର ନର୍ସିଂ @gmail.com ବାଇ 5:00 PM। ଏତିକି ସେ ଯେବେ ବି ଡେଟ୍ ମେନ୍ସନ୍ କରିଥିଲା, ଆମର ତ ଅଛି 3 ଆଉ 4। ତ ଆପଣଙ୍କୁ ଏମିତି ଗୋଟେ ଜିମେଲ୍ ଆସିବ କି ଆପଣ ସେଇ ଜିମେଲ୍ରେ ଯାଇକରି ଗ୍ରିଭେନ୍ସକୁ ପବ୍ଲିକେସନ୍ ଆପଣଙ୍କର କରିବେ କି ମୋର ଏଇଠି ଭୁଲ ଅଛି, ମୋ ରୋଲ୍ ନମ୍ବର ଏଇଆ, ମୋ ରୋଲ୍ ନମ୍ବର ଏଇଆ ହେଇଯାଇଛି, ମୋର ମାର୍କ ଏତିକି ଥିଲା, ଏତିକି ହେଇଯାଇଛି, ଆପଣ ଯଦି ବି କିଛି ଭୁଲ ଅଛି। ତାପରେ ଦେଖନ୍ତୁ ଲେଖିଲା, ଆଫ୍ଟର ଏକ୍ଜାମିନେସନ୍ ଅଫ୍ ଅଲ୍ ଗ୍ରିଭେନ୍ସ ଦ ଫାଇନାଲ୍ ମେରିଟ୍ ଲିଷ୍ଟ ୱିଲ୍ ବି ପବ୍ଲିଶଡ଼, ତ ଆପଣଙ୍କର ଗ୍ରିଭେନ୍ସ ଏକ୍ଜାମିନ୍ ପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତ ଏଇଟା ହିଁ ଆପଣମାନଙ୍କର କାଲିଠୁ ହେବାକୁ ଯାଉଛି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବାକୁ ଯାଉଛି। ତ କିଛି ବି
ଆପଣଙ୍କର ଦେଖିବେ ଆସିକିରି ଆପଣଙ୍କର ଯଦି ଠିକ୍ ଥାଏ ତ କିଛି ବି କରିବାର ନାହିଁ, ଆପଣଙ୍କର ଫାଇନାଲ୍ ଲିଷ୍ଟରେ ଆପଣଙ୍କର ଅଟୋମେଟିକ୍ ନାଁ ପଳେଇ ଆସିବ। ଆଉ ବହୁତ ପିଲାମାନଙ୍କର ଡାଉଟ୍ କି ଆମେ ଯଦି ଆମର ଫାଇନାଲ୍ ମାନେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ଆମର ନାଁ ଆସିଲା, ଆମର କ'ଣ ମେରିଟ୍ ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସି ଆସିବ? କହି ରଖୁଛି ଆପଣଙ୍କୁ, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ, ଆପଣଙ୍କର ଅଟୋମେଟିକ୍ରେ ମେରିଟ୍ ଲିଷ୍ଟରେ ନାଁ ଆସିବ, ଜମା ବି ୱରିଡ଼୍ ହେବାର ନାହିଁ, ଠିକ୍ ଅଛି। ଦେନ୍ ବହୁତ ପିଲାଙ୍କର ଡାଉଟ୍ ରହୁଥିଲା କି ଆମେ ଚଏସ୍ ଫିଲିଂ ଆଉ ଲକିଂ କେମିତି କରିବା, ଠିକ୍ ଅଛି। ତ ସେ ରିଗାର୍ଡ଼ିଂ ମୁଁ ଦେଖାଇ ଦେଉଛି ଆପଣଙ୍କୁ ଭିଡ଼ିଓଟା। ଆମର ଚଏସ୍ ଫିଲିଂ ଆଉ ଲକିଂ କେବେ ହେବ? ନା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆଉଟ୍ ପରେ। ତ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆଉଟ୍ ପରେ ଆପଣମାନଙ୍କର ଯେଉଁ ରାଙ୍କ ରହିଲା ଆପଣଙ୍କୁ ସେ ମାନେ ଫାଷ୍ଟ ଦେବେ ଚଏସ୍ ଫିଲିଂ, ମାନେ ଚଏସ୍ ଫିଲିଂ କରିବେ ଆପଣ, ଆପଣଙ୍କର କେଉଁ କଲେଜରେ ଇଚ୍ଛା ସେଇ ମାନେ ଆପଣଙ୍କର ବେଷ୍ଟ କଲେଜ, ମନେକର ଆପଣଙ୍କର ପାଖାପାଖି କଲେଜ କି ଆପଣ ସେଇଠି ଚାହୁଁଛନ୍ତି ସେଇ ସବୁ କଲେଜ ଆପଣ ଆଗ ଦେବେ। ତାପରେ ନେକ୍ସଟ ଆପଣଙ୍କର ଯାହା ସବୁ ପ୍ରିଫର ଅନୁସାରେ ଆପଣଙ୍କର ଦେବେ, ତ ହାଇଲି ପ୍ରିଫରେନ୍ସକୁ ଆଗ ଦେବେ ଆଉ ଯେଉଁକୁ ଲୋୟର ପ୍ରିଫରେନ୍ସ କରୁଥିବେ ତାକୁ ତଳେ ଦେବେ, ମାନେ ତା ତଳକୁ ଦେବେ, ଠିକ୍ ଅଛି। ଚଏସ୍ ଫିଲିଂ ପରେ ଚଏସ୍ ଫିଲିଂ ଲକିଂ ଡେଟ୍ ରହୁଛି କେତେ ନା 9/12 ତ ଆପଣଙ୍କୁ 6 ଦିନ ଟାଇମ୍ ଦେଉଛି। ତ 6 ଦିନରେ ଭିତରେ ଆପଣ ଆଗ ଲକିଂ କରନ୍ତୁ ନାହିଁ, ଫାଷ୍ଟ ଆପଣ ଫିଲିଂ କରନ୍ତୁ, ଫିଲିଂ ପରେ ଫିଲିଂ କରିକି ଛାଡ଼ି ଦିଅନ୍ତୁ, କିଛି ନାହିଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଲକିଂ କରିବାର ନାହିଁ। ଆପଣମାନେ ଚାହିଁଲେ 14 ତାରିଖ ଦିନ ବି ଲକିଂ କରିପାରିବେ। ଆଗ ଡିସିସନ୍ ନିଅନ୍ତୁ କେଉଁ କଲେଜ କେମିତି କ'ଣ କେଉଁ ସିରିଏଲ୍ ଅନୁସାରେ ଦେବେ, କେଉଁଠି କେଉଁଠି ଆପଣଙ୍କ ପ୍ରିଫରକୁ ବାଛନ୍ତୁ। ତାପରେ ଆପଣଙ୍କ ପାଖରେ 6 ଦିନ ଟାଇମ୍ ଅଛି ତାକୁ ଲକିଂ କରିବା ପାଇଁ, ଠିକ୍ ଅଛି। ତ ଭାବୁଛି ଏଇଟା ଆପଣମାନେ ବୁଝିପାରୁଥିବେ, ବହୁତ ଜଣ ବି ବୁଝିପାରୁନାହାନ୍ତି ଠିକ୍ସେ, ତ ସମସ୍ତେ ଏମିତି ନୂଆବେଳେ କିଛି ବୁଝିପାରନ୍ତିନି, ତ ଆପଣମାନେ ବି ନିଶ୍ଚିତ ଆଗକୁ ବୁଝିପାରିବେ, କିନ୍ତୁ ଆପଣଙ୍କ ପାଇଁ ଏଇଟା ଟିକିଏ ୱରିଡ଼୍ ଲାଗୁଥିବ, ଜମା ବି ବ୍ୟସ୍ତ ହେବାର ନାହିଁ। ମୁଁ ଆପଣଙ୍କୁ ଚାହିଁବି ଯେତେ ଦୂର କ୍ଲିୟର୍ କରିପାରିବି। ଆଉ ଏ ରିଗାର୍ଡ଼ିଂ ଯେବେ ବି ଆସିବ ଆମର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ, ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ଚଏସ୍ ଫିଲିଂ କେମିତି ହେବ, ଲକିଂ କେମିତି ହେବ, ଫ୍ଲୋଟିଂ ଅପଗ୍ରେଡେସନ୍ କେମିତି ହେବ, ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବି ଯଦି ମୋର ସମୟ ହୁଏ। ତ ଆଉ ଜଣଙ୍କ ମନରେ ଡାଉଟ୍ ରହୁଛି କି ଚଏସ୍ ଲକିଂ ଆମେ ଫୋନ୍ରେ କରିପାରିବା କି ନାହିଁ, ଏଇଟା ବି ବହୁତ ଜଣଙ୍କର କମେଣ୍ଟରେ ମୁଁ ଦେଖିଲିଣି ଆସିଛି ଭିଡ଼ିଓରେ। ତ ଚଏସ୍ ଫିଲିଂ ଲକିଂ ଆପଣ ଫୋନ୍ରେ କରିପାରିବେ, ଆପଣଙ୍କୁ କୌଣସି ସାଇବର କ୍ୟାବ୍କୁ କି କୌଣସି ଆମର ନୋଡ଼ାଲ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ ଚଏସ୍ ଫିଲିଂ ଲକିଂ ପାଇଁ। ଆଗକୁ ଯିବାକୁ ପଡ଼ୁଥିଲା କିନ୍ତୁ ଏବେ ଆପଣ ଆଉ ଯିବାକୁ ପଡ଼ିବ ନାହିଁ। ତ ଏଇଟା ହିଁ ଥିଲା ଏଇ ଚଏସ୍ ଫିଲିଂ ଆଉ ଲକିଂର ଭିଡ଼ିଓ। ତ ଆଉ ଆପଣଙ୍କ ମନରେ ବହୁତ ଡାଉଟ୍ ରହୁଛି କ'ଣ କେଉଁ ରିଗାର୍ଡ଼ିଂ ନା ଫ୍ରିଜ୍ ଆଉ ଫ୍ଲୋଟ୍, ତ ଏ ରିଲେଟେଡ଼୍ ମୁଁ ଗୋଟେ ଭିଡ଼ିଓ ପୁରା ଡେଡିକେଟେଡ଼୍ ଭିଡ଼ିଓ ମୋ ଚ୍ୟାନେଲ୍ରେ ଅଛି, ଆପଣମାନେ ଯାଇ ଦେଖିପାରିବେ। ଏ ଭିଡ଼ିଓରେ ମୁଁ ଆର କହିବାର ମାନେ ବହୁତ ପିଲାମାନେ ସେ ଭିଡ଼ିଓର ଦେଖିଲା ପରେ ମୋତେ ମେସେଜ୍ ବି ଆସୁଛି କି ଯଦି ଆମେ ଫାଷ୍ଟ ଆଲଟମେଣ୍ଟରେ ଫ୍ଲୋଟ୍ ଅପସନ୍ ମାରିବା ଦେନ୍ ଆମେ ଆଉ ଯଦି ସେକେଣ୍ଡ ଆଉ ଥାର୍ଡ଼ ରାଉଣ୍ଡରେ କିଛି ବି କଲେଜ ଆସିଲାନି, କିଛି ବି ସିଟ୍ ପାଇଲେନି, ଦେନ୍ କ'ଣ ହେବ? ଆମର ଯେଉଁ ଫାଷ୍ଟ ରାଉଣ୍ଡରେ ଯେଉଁ ସିଟ୍ଟା ପାଇଥିଲେ ତାର ଆମେ ଅପଗ୍ରେଡ଼େସନ୍ ପାଇଁ ମାଗିଲେ, ଏଇଟା ହେଉଛି କେବଳ ଗଭର୍ଣ୍ଣମେଣ୍ଟରେ ହିଁ ମାନେ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ଭଲ ପଦକ୍ଷେପ କି ଆପଣମାନେ ଚାହୁଁଛନ୍ତି ଯଦି ଫର୍ଦର ଅପଗ୍ରେଡ଼େସନ୍ ପାଇଁ ଫ୍ଲୋଟ୍ ହିଁ ମାରନ୍ତୁ, ଠିକ୍ ଅଛି। ତ ତାର ଯଦି ଆପଣ ଫାଷ୍ଟ ରାଉଣ୍ଡରେ ଫ୍ଲୋଟ୍ ଚୁଜ୍ କଲେ ଗୋଟେ କଲେଜ ପାଇଛନ୍ତି କିନ୍ତୁ ଫ୍ଲୋଟ୍ ଚୁଜ୍ କଲେ ଆପଣଙ୍କର ସେକେଣ୍ଡ ଆଉ ଥାର୍ଡ଼ ରାଉଣ୍ଡରେ ଆଉ ଯେଉଁ କଲେଜ ଫ୍ଲୋଟ୍କୁ ଚୁଜ୍ କରିଥିଲେ ସେଥିରେ ଆସିଲାନି, ତ ଆପଣଙ୍କ କ'ଣ ହେବ ନା ଆପଣଙ୍କର ଯେଉଁ ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟରେ ଆସିଥିଲା ତ ଆପଣ ସେଠି ଯାଇକରି ଆଡ଼ମିସନ୍ କରିପାରିବେ। ତ କେମିତି କ'ଣ କରିପାରିବେ ନା ଆପଣଙ୍କର ତା ମାନେ ନୁହଁ କି ଫ୍ଲୋଟ୍ କରିବେ, ତ ଫ୍ଲୋଟ୍ କରିବା ପରେ ବି ଆପଣଙ୍କୁ ଗୋଟେ ଯେଉଁ ଆମର ରହିଲା ଦେଖନ୍ତୁ ଗୋଟେ ପାର୍ଟ କୋର୍ସ ବି ରହିବ, ସେଇଟା ଆପଣଙ୍କୁ ପାର୍ଟ କୋର୍ସ ବି ଦେଇକରି ପାର୍ଟ କୋର୍ସ ବି ଅନଲାଇନ୍ରେ କାଟିକିରି ଫ୍ଲୋଟ୍ କରିବାକୁ ପଡ଼ିବ। ତା ମାନେ ହିଁ ଗୋଟେ ସିଟ୍ ଆପଣଙ୍କର ସିଓର, ଠିକ୍ ଅଛି। ତ ଯଦି ବି ଫାଷ୍ଟ ରାଉଣ୍ଡରେ ସେକେଣ୍ଡ ରାଉଣ୍ଡ କି ଥାର୍ଡ଼ ରାଉଣ୍ଡରେ ଆପଣଙ୍କର ଆସୁନି ତାହେଲେ ଫାଷ୍ଟ ରାଉଣ୍ଡରେ ଆପଣ ସିଓର ପାଇବେ, ଆଉ ଯଦି ବି ଫାଷ୍ଟ ରାଉଣ୍ଡରେ ଆସିଛି ଦେନ୍ ସେକେଣ୍ଡ ରାଉଣ୍ଡରେ ଆପଣଙ୍କର ଆଉ ଗୋଟେ କେଉଁଠି ହେଇଗଲା ଦେନ୍ ବି ଆପଣ ସେଠି ଆଡ଼ମିସନ୍ କରିପାରିବେ। କିନ୍ତୁ ଆପଣଙ୍କୁ ସବୁଥିପାଇଁ ଗୋଟେ ପାର୍ଟ କୋର୍ସ ବି 5000 ଟଙ୍କାର GNMBSC ତାଙ୍କ ପାଇଁ ସବୁ ରହିଛି, ତ ସେସବୁକୁ 5000 ଟଙ୍କାର ଗୋଟେ ଚାଲାଣ ଗୋଟେ ଆପଣଙ୍କୁ କାଟିବାକୁ ପଡ଼ିବ, ଠିକ୍ ଅଛି। ତ ଭାବୁଛି ଆପଣଙ୍କର ଯେଉଁ ସବୁ ବି ଡାଉଟ୍ ଥିଲା ଏ ରିଲେଟେଡ଼୍ ସବୁ ଆପଣମାନଙ୍କର ଡାଉଟ୍ ସବୁ କ୍ଲିୟର ହେଇଥିବ, ଆଉ ଯଦି ଡାଉଟ୍ ବି କ୍ଲିୟର ନାହିଁ ମୋ ପ୍ରିଭିୟସ୍ ଭିଡ଼ିଓରେ ଯାଇ ଦେଖିନିଅନ୍ତୁ, ମୁଁ ଏ ରିଲେଟେଡ଼୍ ଡେଡିକେଟେଡ଼୍ ସବୁ ବନେଇ ଦେଇଛି। ଆଉ ଆଗକୁ ବି ଏ ରିଲେଟେଡ଼୍ ଆପଣମାନେ ସବୁ ମୋ କତିରୁ ଯେତିକି ସୁବିଧା ହେବ ମୁଁ ଆପଣଙ୍କ ପାଇଁ ଚେଷ୍ଟା କରିବି ଆପଣଙ୍କୁ ପହଞ୍ଚିବା ପାଇଁ ଆପଣଙ୍କ ପାଖରେ କିଛି ବି ଭିଡ଼ିଓ ମାଧ୍ୟମରେ। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ମୋଟିଭ୍ ଲାଗିବ କି ମୁଁ ଆଉ ଏମିତି କିଛି କିଛି ନ୍ୟୁ ଅପଡ଼େଟ୍ ନ୍ୟୁ ଇନଫର୍ମେସନ୍ ଆପଣଙ୍କ ପାଇଁ ଆଗ ପହଞ୍ଚିବି ଆପଣଙ୍କ ପାଖରେ। ତ ଠିକ୍ ଅଛି, ଆକ୍ଚୁଆଲି ମୋର ବି ଟିକେ ଲେଟ୍ ହେଇଯାଉଛି, ମୁଁ ଆପଣଙ୍କୁ ବି ଟାଇମ୍ ଦେଇପାରୁନି ସେଥିପାଇଁ ସରି, କାରଣ ମୋର ଡ୍ୟୁଟି ରହୁଛି, ଡ୍ୟୁଟି ପରେ ଆପଣଙ୍କ ପାଇଁ ବି ଯେବେ ବି ଲେଟ୍ ହେଉଛି ନେଟୱାର୍କ ଇସ୍ୟୁ ବହୁତ ଇସ୍ୟୁ ପରେ ବି ଆପଣଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି, ତ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଠିକ୍ ଅଛି। ରହିଲି, ଜୟ ଜଗନ୍ନାଥ।